ଆର୍ଏସ୍ଏସ୍ର ଆଇନଗତ ବୈଧତା ରହିଛି କହିଲେ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ଏକ ପଞ୍ଜୀକୃତ ସଂଗଠନ ନୁହେଁ ବୋଲି ପ୍ରଶ୍ନ ଉଠୁଛି। କାରଣ ଏହା ସରକାରଙ୍କ କୌଣସି ଆଇନ ଅନୁଯାୟୀ ପଞ୍ଜୀକରଣ ହୋଇନାହିଁ। ପଞ୍ଜୀକରଣ ହୋଇନଥିବା ସତ୍ତ୍ୱେ ଏହାର ଆଇନଗତ ବୈଧତା ରହିଛି ବୋଲି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି। ସଂଘର ପଞ୍ଜୀକରଣ ସ୍ଥିତିକୁ ନେଇ ଉଠୁଥିବା ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଭାଗବତ କହିଛନ୍ତି ଯେ ଆର୍ଏସ୍ଏସ୍ 1925ରେ ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଇଂରେଜମାନେ ଦେଶ ଶାସନ କରୁଥିଲେ। ଇଂରେଜ ସରକାର ବିରୋଧୀରେ ସଂଘ ଆନ୍ଦୋଳନ କରୁଥିଲେ। ତେଣୁ ଇଂରେଜ ସରକାରଙ୍କ ଅଧୀନରେ ସଂଘକୁ ପଞ୍ଜୀକରଣ କରିବାର କୌଣସି ଯଥାର୍ଥ ନଥିଲା। ସେହିପରି ସ୍ୱାଧୀନତା ପରେ ଭାରତ ସରକାର ଆର୍ଏସ୍ଏସ୍ର ପଞ୍ଜୀକରଣକୁ ବାଧ୍ୟତାମୂଳକ କରିନଥିଲେ। ଭାରତ ସରକାର ଏହି ସଂଗଠନକୁ 3 ଥର ନିଷିଦ୍ଧ ବା ବ୍ୟାନ୍ କରିଥିଲେ। ସଂଘ ଯଦି ନଥିଲା ତେବେ ସରକାର କାହାକୁ ବ୍ୟାନ୍ କରିଥିଲେ ବୋଲି ଶ୍ରୀ ଭାଗବତ ପ୍ରଶ୍ନ କରିଛନ୍ତି। ଆଉ ପ୍ରତ୍ୟେକ ଥର କୋର୍ଟ ଏହି ନିଷେଧାଦେଶକୁ ଉଠାଇଛନ୍ତି। ତେଣୁ ଆର୍ଏସ୍ଏସ୍ର ଆଇନଗତ ବୈଧତା ରହିଛି। ଏହା ଅସାମ୍ବିଧାନିକ ସଂଗଠନ ନୁହେଁ। ଆର୍ଏସ୍ଏସ୍ ଏକ ବ୍ୟକ୍ତିବିଶେଷଙ୍କ ସଂଗଠନ ହୋଇଥିବାରୁ ଦେଶର ଆୟକର ବିଭାଗ ଏହାକୁ ଟିକସ ଛାଡ଼ କରିଛନ୍ତି। ଶ୍ରୀ ଭାଗବତ କହିଛନ୍ତି ଦେଶରେ ଅନେକ ସଂଗଠନ ରହିଛି ଯାହାର ବିନା ପଞ୍ଜୀକରଣରେ ଆଇନଗତ ବୈଧତା ରହିଛି। ଯେପରିକି ହିନ୍ଦୁ ଧର୍ମ। ଆର୍ଏସ୍ଏସ୍ରେ ମୁସଲମାନ ଓ ଖ୍ରୀଷ୍ଟିଆନମାନେ ଯୋଗ ଦେଇପାରିବେ କି ନାହିଁ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଶ୍ରୀ ଭାଗବତ କହିଥିଲେ ଯେ ସଂଘ ସବୁ ଧର୍ମର ଲୋକଙ୍କୁ ସ୍ୱାଗତ କରିଥାଏ। ତେବେ ଜଣେ ମୁସଲମାନ ଓ ଖ୍ରୀଷ୍ଟିଆନକୁ ସଂଘ ସର୍ତ୍ତ ଭିତ୍ତିରେ ଗ୍ରହଣ କରିଥାଏ। ସର୍ତ୍ତ ହେଉଛି ସଂଘରେ ଯିଏ ସାମିଲ ହେବ ସେ ନିଜକୁ ଭାରତ ମାତାର ସନ୍ତାନ ଓ ଏକ ବୃହତ୍ତର ହିନ୍ଦୁ ସମାଜର ଅଂଶ ବୋଲି ବିବେଚନା କରିବାକୁ ହେବ। କାରଣ ଆର୍ଏସ୍ଏସ୍ ଏହାର ସ୍ୱୟଂସେବକଙ୍କୁ ଜାତି ଓ ଧର୍ମ ଆଧାରରେ ବିଭାଜନ କରିନଥାଏ। ସଂଘରେ କିଏ କେଉଁ ଜାତିର କିମ୍ବା ଧର୍ମର ବୋଲି ପ୍ରଶ୍ନ ପଚରାଯାଇନଥାଏ। ଏଠାରେ ସମସ୍ତଙ୍କର ଗୋଟିଏ ଜାତି ଓ ଗୋଟିଏ ଧର୍ମ। ଆଉ ଏହି ଜାତି ଓ ଧର୍ମ ହେଉଛି ହିନ୍ଦୁ ସମାଜ। ଜଣେ ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦେଇ ସଂଘରେ ସାମିଲ ହୋଇପାରିବ ନାହିଁ। ସେହିପରି ଜଣେ ନିଜକୁ ମୁସଲମାନ ବୋଲି ପରିଚୟ ଦେଇ ସଂଘରେ ସାମିଲ ହୋଇପାରିବ ନାହିଁ। ଆର୍ଏସ୍ଏସ୍ର ପତାକାକୁ ନେଇ ଉଠୁଥିବା ପ୍ରଶ୍ନର ଉତ୍ତରରେ ଶ୍ରୀ ଭାଗବତ କହିଛନ୍ତି ଆର୍ଏସ୍ଏସ୍ର ଗୈରିକ ପତାକା ହେଉଛି ଏହାର ଗୁରୁ। ସଂଘ ଗୈରିକ ପତାକାକୁ ନିଜର ଗୁରୁ ବୋଲି ସମ୍ମାନ ପ୍ରଦର୍ଶନ କରିଥାଏ। ଏହା ସହିତ ସଂଘ ଦେଶର ଜାତୀୟ ପତାକାକୁ ସର୍ବୋଚ୍ଚ ସମ୍ମାନ ପ୍ରଦର୍ଶନ କରିଥାଏ। ବ୍ୟୁରୋ ରିପୋର୍ଟ ବିପ୍ଳବୀ ପରିକ୍ରମା।